ମନ୍ତ୍ରୀ ଇସ୍ତଫା ଦେବା କଥା ଆମେ ଯେତେ ଥର କହୁଛୁ, ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ ହେବା କଥା। ନମସ୍କାର, ଦୁରିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଯେଉଁ ବିଧାନସଭା ଭିତରେ ଏବଂ ବାହାରେ ଉଭୟ ଦଳ ଯେଉଁ ବିଜେଡ଼ି ଆଉ କଂଗ୍ରେସ ମିଳିତ ଭାବରେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ବିରୋଧ କରୁଛନ୍ତି ଏବଂ ପଦରୁ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କହୁଛନ୍ତି, ତାରା ପ୍ରସାଦ ବାହିନୀପତି ଏବଂ ଅନ୍ୟାନ୍ୟ ଯେଉଁ ଅଛନ୍ତି ଏମ୍ଏଲ୍ଏ ମାନେ କେଉଁ ଭଳି ଭାବେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ କଥାକୁ କ'ଣ ପାଇଁ ଶୁଣିକିନା ଚୁପ୍ ରହିଛନ୍ତି? ତାଙ୍କେ କହୁଛନ୍ତି, ଯେଉଁ ଏମ୍ଏଲ୍ଏ, ବିରୋଧୀ ଦଳର ଏମ୍ଏଲ୍ଏ ମାନେ କହୁଛନ୍ତି, ମୋହନ ଚରଣ ମାଝୀ ଠାରୁ ବହୁତ ପାୱାରଫୁଲ୍ ମୁକେଶ ମହାଲିଙ୍ଗ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କେ ବହୁତ ପାୱାରଫୁଲ୍ ବୋଲିକିନା ଗୋଟିଏ ଇନସଲ୍ଟ କରୁଛନ୍ତି। ଦେଖନ୍ତୁ ପୁରା ଏଇ ଭିଡ଼ିଓ। ରୋଗୀ ମରିଗଲେ, 14 ଜଣ ରୋଗୀ ମଲେଣି, ଏପର୍ଯ୍ୟନ୍ତ ଆସିଲାନି। 14 ଜଣ ରୋଗୀ ନିଆଁରେ ପୋଡ଼ି ହେଇକି ମଲେ। ମନ୍ତ୍ରୀ ଇସ୍ତଫା ଦେବା କଥା ଆମେ ଯେତେ ଥର କହୁଛୁ, ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍ତି। ବୋଧେ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ପାଉନାହିଁ, ସାହସ ପାଉନାହିଁ। ମନ୍ତ୍ରୀକୁ ରେଜିଗ୍ନେସନ କରାଇଲେ କାଳେ ତାଙ୍କ ଆସନ ଟଳମଳ ହେଇଯିବ। ସରକାର ନିଷ୍ପତ୍ତି ନିଆଯାଇଥିଲା, ମନ୍ତ୍ରୀ ବିଦାୟ ହେଲେ ଏ ସରକାର ନେବାକୁ କ'ଣ ହେଲା? ଏ ସରକାର ବି ମନ୍ତ୍ରୀ ମଣ୍ଡଳରୁ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ ହେବା କଥା। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ ହେଇପାରୁନାହାନ୍ତି, ଇଏ ସବଳ ଅଛନ୍ତି।